ଏ ମନଟାକୁ ଶାନ୍ତ କରିବି କିଛି ଜାଣିପାରୁନି। ତମେ ହିଁ ପ୍ରକୃତରେ ଦେଶ ରକ୍ଷାକାରୀ। କେବେ ଆପଣ ଆଦେଶ ଆଉ ମୁଁ କେବେ ତାକୁ ଅବମାନନା କରିଛି କି ମହାରାଜ? ହେ ମହାଭାଗ, ଆପଣ ଯେତେବେଳେ ମୋତେ ପ୍ରଶଂସାର ପାତ୍ର କରିଛନ୍ତି, ତେଣୁ ମୋ ମନରେ ଗୋଟାଏ ପ୍ରଶ୍ନ ସଦା ସର୍ବଦା ପାଇଁ ଉଙ୍କି ମାରୁଛି। ପଚାରନ୍ତୁ। ଯେମିତି ସମୁଦ୍ର ମଧ୍ୟରେ ଯେମିତି ଜୁଆର ମାଡ଼ି ଆସିଥାଏ, ଠିକ୍ ସେମିତି ହେ ରାଜା, ଆପଣ ଯଦି ଆଦେଶ ଦିଅନ୍ତେ ତାହେଲେ ଆପଣଙ୍କ ଶ୍ରୀ ସାମୁରେ ଅବଗତ କରିବି ମହାରାଜ। ଆଦେଶ ନେଇ ଠିକ ଅଛି ବାଗା, ଦେଉଛି ଆଦେଶ। ଯାହା ତୁମେ କହିବାର ଅଛି କହିଯାଅ ନିଷ୍କଣ୍ଟକ ଚିତ୍ତରେ। ଧନ୍ୟ ହେଲା ମହାରାଜ, ଆପଣଙ୍କ ଶ୍ରୀମୁଖରୁ ଶୁଣି ବାଘାରାଣା ନିଜକୁ ନିଜେ ଧନ୍ୟ କଲା। ହେଲେ ହେ ରାଜନ, ଆମ୍ଭେ ଫେରିଯିବା ବିଗତ 20 ବର୍ଷ ତଳକୁ। ଆସିପାରିବେ ମହାରାଜ? ବାଘା, ପଚାରନ୍ତୁ ସେ ଦ୍ୱାପର ଯୁଗର ବାକ୍ୟ, ପଚାରନ୍ତୁ ସେ ସତ୍ୟ ଯୁଗର ବାକ୍ୟ। ଯାହା କହିବ ନିଶ୍ଚିତ ମୋ କଥାଟା। ନା ମହାରାଜ ନା, ଆବଶ୍ୟକ ମନେ କରୁନି ବାଘାରାଣା ସେଇ ଦ୍ୱାପର, ତ୍ରେତୟା ଆଉ କଳି ଯୁଗ। କେବଳ ଏତିକି ମାତ୍ର ପ୍ରକାଶ କରିବେ ଏହି ଚମ୍ପକଗଡ଼ ରାଜ୍ୟର ସମସ୍ତ ବୃତ୍ତାନ୍ତ। କୋଟି କୋଟି କି ଉତ୍ତର ଦେବେ ଆପଣ। ତାହେଲେ ଶୁଣନ୍ତୁ ହେ ମରିମା, ଗୋଟାଏ ଦୁଃଖୀ ଦରିଦ୍ର ମଣିଷ ଏହି ଚମ୍ପକଗଡ଼ ରାଜ୍ୟରେ, ଯା ନା ଥିଲା ସନାତନ। ସେ ଜଣେ ଭିକ୍ଷୁକ, ତା ନାଁ ଥିଲା ସନାତନ। ଆଉ ତାଙ୍କ ସଧର୍ମିଣୀ ପତ୍ନୀ, ଯାର ନାଁ ଥିଲା କହି। ପତ୍ନୀ ନାଁ ଥିଲା କହି। ଆଉ ତାଙ୍କର କାଳେ ଶୁଣିଛି ବେନିକର୍ଣ୍ଣରେ ଗୋଟାଏ ନବଜାତ ଶିଶୁ ମଧ୍ୟ ଥିଲା। କହନ୍ତୁ ନା ରାଜା, ଏଇଟା କଣ ସତ୍ୟ? ହଁ, ତାର ମଧ୍ୟ ଗୋଟାଏ ଶିଶୁ ଥିଲା। ଆଉ ସେ କାଳେ କୁଆଡେ ଏଇ ଚମ୍ପକଗଡ଼ ରାଜ୍ୟ ରାଜା ହେଇଥାନ୍ତା। ରାଜା ଆଉ ତାକୁ ସଜ୍ଜନ କରି ଘାତକ ସାହାଯ୍ୟରେ ବାନ୍ଧି ଭିଙ୍ଗିଲେ ବାଘର ମୁହଁରେ। ଏଇଟା କଣ ସତ୍ୟ? ବାଘା, ଆଉ ବେଶୀ ବଳି ବଳି କୁହନା, ସେଇ କଥାଟା ସତ୍ୟ। ଏମିତି ଚିତ୍କାର କରନ୍ତୁନି। ଆଉ ଯୋଉ ପୁତ୍ରଟାକୁ ନ ପାଇ ସେଇ ପିତା ମାତା ହାପୁତ୍ର ଭଳି ଜୀବନ ପରିତ୍ୟାଗ କରି ପରିଶେଷରେ ଭିଙ୍ଗିଲେ ଜଙ୍ଗଲ ମଧ୍ୟରେ। ମାତୃ ପିତୃହନ୍ତା ରାଜା। ଆଉ ଯୋଉ ପୁଅଟାକୁ ଭାଙ୍ଗିଥିଲେ ବାଘର ମୁହଁରେ, ସେ ହେଉଛି ବାଘାରାଣା। ଦୁରାଚାରୀ, ଅତ୍ୟାଚାରୀ। ଚৌমাটা 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ କଲା, ସେ କଣ ଭୁଲ କରିଥିଲା? ଉତ୍ତର ଦିଅନ୍ତୁ ମତେ। ନତମସ୍ତକ ରୁହ, ଉତ୍ତର ଦିଅନ୍ତୁ। ବାଘା, ସେ ଜନ୍ମ କରି ଠିକ କରିଥିଲା ନା? ଆଉ ସମସ୍ତ ଦୁଃଖୀ ଦରିଦ୍ରଙ୍କୁ ଭୋକ ଉପାସରେ ଛଟପଟ ହୋଇ ଚୌଆଡ଼କୁ ଆଖି ଦୃଷ୍ଟିଗୋଚର କରିବ, ସେ କୁଢ କୁଢ ଶବ। এইটা কোন গোটাଏ ରାଜାର ଧର୍ମ? ସେଇଟା ରାଜାର ଧର୍ମ ନୁହଁ। ଆଉ ଏମିତି ଯେତିକି ବି ସୁନ୍ଦରୀ ସୁନ୍ଦରୀ ଝିଅ ଆଉ ନାରୀ ମାନଙ୍କୁ ଦେଖିଲେ ସମସ୍ତଙ୍କ ତା ଇଜ୍ଜତ ମାନ ମହତ ସହିତ ଦୁରାଚାରୀ ତାଙ୍କ ଇଜ୍ଜତ ସହିତ ତାକୁ ଧର୍ଷଣ କଲେ। এইটা কোন ଗୋଟାଏ ରାଜାକୁ ଶୋଭା ବର୍ଦ୍ଧନ? ଉତ୍ତର ଦିଅନ୍ତୁ। ଏହି ଚମ୍ପକଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ଚାତକ ପକ୍ଷୀ ଭଳି ଅପେକ୍ଷାରେ। କୁହନ୍ତୁ ନା।
ସେଇଟା ମଧ୍ୟ ମୁଁ ଭୁଲ କରିଅଛି। ଆଉ ଏମିତି କଣ କି କାର୍ଯ୍ୟ କରିଛନ୍ତି? କିଛି ବି ଲାଭ ନୁହଁ, ବରବର ନୁହଁ, ଦୁରାଚାରୀ ଲମ୍ପଟି ପେଶୱା ରାଜା। ରାଜା ରଶ୍ମିରେଖା, ଏମିତି ଘଣ୍ଟଟା ବୋଲି ଠିଆ ହେଇଛୁ କଣ ଲୋ? ପଚାରୁନ, ପଚାର। আবে রান্ডি, তু মতে ডাকি আনি না রাজার সানা রানী সজেই দেলু। তু মতে ডাকি আনি এ বুড়া রাজা পাই মো জীবনকু বরবাদ করে দেলু। এইটা তোর ভুল না ঠিক? এ ভৌণী, এইটা মোর ভুল অটে ভৌণী, এইটা অটে মোর ভুল। ଛୁଆ ପିଲା ହେବା ଔଷଧ ଏକ ତୁ ଖାଇଦେଲୁ, ହେଲେ ମତେ ଦେଲୁନି କାହିଁକି? ମହାରାଣୀ ମହାଶୟ, ତୁମ ସ୍ୱାମୀ ଯାହା ସହିତ ଠେଲା ଠେଲିଲେ, এইটা তোর ভুল না ঠিক? ଏ ଭଉଣୀ, ସେତିକି ସମୟରେ ମୋ ସ୍ୱାମୀକୁ କିଛି କହି ନ ପାରୁଥିଲି, ଭୟରେ ଚୁପ୍ ହୋଇ ରହିଥିଲି ଭଉଣୀ। এইটা ମୋର ଭୁଲ ଅଟେ ଭଉଣୀ, এইଟା ମୋର ଭୁଲ ଅଟେ। ତୁ ନାରୀ ହେଇ ନାରୀ ମାନଙ୍କ ଦୁଃଖ ବୁଝି ନ ପାରୁଥିଲୁ କାହିଁକି? ନାରୀକୁ ସୁରକ୍ଷା ଦେବା ତ କର୍ତ୍ତବ୍ୟ ନଥିଲା? ତାହା ପୁଣି ଏକ ମୁଗ ଅତ୍ୟାଚାରୀ ରାଜା ହାତରେ ମତେ ଛନ୍ଦି ଦେଲୁ କାହିଁକି? ଏଇ ଗୋଟେ ରାଜା ନୁହେଁ, ଏଇ ଗୋଟେ ହଉଛି ଅମଣିଷ। ରାଜା ନାର ଗୋଟେ କଲଙ୍କିତ। ଏ ରାଜା ଏ ରାଜ୍ୟର ରାଜା ମକୁଟ ପିନ୍ଧିବା କିଛି ଅଧିକାର ନାହିଁ। ହେଲେ ରାଜମାତା, ଆପଣ ପରା ଗୋଟାଏ ନାରୀ, ଯେତେବେଳେ ଅନ୍ୟ ଅତ୍ୟାଚାର କରି ଚାଲିଲେ ରାଜା, ଆପଣ ବାଧାବିଘ୍ନ ସୃଷ୍ଟି କରିପାରିଥାନ୍ତେ ଲୋ ମା, କିନ୍ତୁ ଆପଣ ବି ହେଉଛନ୍ତି ଗୋଟାଏ ଭିନ୍ନ ମଣିଷ। ଆଉ ଏଇ ଦୁରାଚାରୀ ଲମ୍ପଟି ରାଜା, এইটা ହେଉଛି ଗୋଟାଏ ଭିନ୍ନ ମଣିଷ। আরে দুরাচারী শুণ কানটেরি কলু তুকু কর্ম ভারি। আরে দুরাচারী শুণ কানটেরি কলু তুকু কর্ম ভারি। তু কর্মর ফল ভোগিবু পাগল, বুলু শাসন তু করি। আরে দুরাচারী শুণ কানটেরি কলু তুকু কর্ম ভারি। রপ্পা রপ্পা প্রজাଙ୍କୁ ଦଣ୍ଡେଇଲୁ କରଜ ଖାଇଲୁ, ରାଜକୋଷ କଲୁ ଖାଲି। ପ୍ରଜାଙ୍କୁ ଦଣ୍ଡେଇଲୁ କରଜ ଖାଇଲୁ, ରାଜକୋଷ କଲୁ ଖାଲି। ଦୁଃଖୀ ଦରିଦ୍ରକୁ ଅନାହାରେ ରଖି ତୁ ଖାଇଲୁ କ୍ଷୀରି ପୁରୀ। ଆରେ ଦୁରାଚାରୀ ଶୁଣ କାନ ଡେରି କଲୁ ତୁକୁ କର୍ମ ଭାରି। ରପ୍ପା ରପ୍ପା ଦୁରାଚାରୀ ବେଶ୍ଵା ରାଜା। ଆଉ ଯୋଉ ରକ୍ତ ନେଇ ଆସି ଆପଣଙ୍କ ହସ୍ତରେ ସମର୍ପିଥିଲି, ସେଇଟା ରକ୍ତ ନୁହଁ, ମୁଁ ମଣିଷ ନୁହଁ। କୋଉଠି ଥିଲା କେଜାଣି ଗୋଟାଏ ମା ମଣିଷଟି, ମୋ ହସ୍ତରେ ତାକୁ ଝାମ୍ପି ନେଇଗଲା। ଆଉ ଯାହା ନେଇ ଆପଣଙ୍କ ହସ୍ତରେ ସମର୍ପିଥିଲି, ସେଇଟା ଥିଲା ଗୋଟାଏ ଭିକା ଅବୀର। ଆଲୋ ରଶ୍ମିରେଖା,
এই হীরা নীলাবতী মাণিক্যের গড়া এই সুবর্ণ রাজা মুকুটটা এই কলঙ্কিত রাজা মুখରେ କେବେ ବି ଶୋଭାବର୍ଦ୍ଧନ କରୁନି। ନେଇ ଆସ ଆଉ ଶୋଭାବର୍ଦ୍ଧନ କର ଏହି ବାଘାରାଣା ମସ୍ତକରେ। ନେଇଯାଆନ୍ତୁ ଏ ରାଜମୁକୁଟ। ଦରକାର ନାହିଁ ରାଜମୁକୁଟଟା। ମହାରାଣୀ, ସ୍ୱାମୀ এই ଚମ୍ପକଗଡ଼ର ମହାନାୟକ ମହାରାଜା ଯାହା କରିଛି ସମ୍ପୂର୍ଣ୍ଣ ଭାବରେ ଭୁଲ କରିଅଛି। ଯେଉଁ ପାପ କରିଛି ସହି ନ ପାରିବ ଏହି ଧରା। ଆଉ ଗୋଟାଏ କାମ କରିବ, କୌଣସି ରାଜା ମଧ୍ୟ ଦେଖେ କଣଟା କରିବେ ଆପଣ? ଦେଖିନିଅନ୍ତୁ। କଣଟା କରିବେ? ଦୁରାଚାରୀ ରାଜା ବୁଝିପାରିଲେ ରାଜା, ଆଜି ସୃଷ୍ଟି କରିବ ବାଘାରାଣା। ଗୋଟାଏ ଦିବସ ପାଇଁ ରାଜା ହେଇଥାନ୍ତା ଆଜି ବାଘାରାଣା। ବିଧିର ବିଧାନ କେ କରିବନ। ଆଉ ଆଜି ତାହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଛି। କିଏ ଅଛରେ? ଅବିଳମ୍ବେ ଛୁଟି ଯାଅ ଚମ୍ପକଗଡ଼ କାଳକୋଠରୀ ମଧ୍ୟରେ। ସମସ୍ତ ଦୁଃଖୀ ଦରିଦ୍ର ମାନଙ୍କୁ ଶୋଷଣ ବନ୍ଦୀ ଗୃହରୁ ମୁକ୍ତି କରିଦିଅ। ଆଉ ରାଜକୋଷ ମଧ୍ୟରୁ ଧନ ସମ୍ପତ୍ତି ନେଇ ବାଣ୍ଟି ଦିଅ ଦୁଃଖୀ ଦରିଦ୍ରଙ୍କ ଘରେ। ଏଇଟା ହେଉଛି ଚମ୍ପକଗଡ଼ରେ ରାଜା ଦେଇ ରାଜା ବାଘାରାଣାର ଆଦେଶ। ଆଜିଠୁ ଆରମ୍ଭ ହବ ରାଜା ଆମ ରାଜ୍ୟ। ଦୁରାଚାରୀ କଳଙ୍କିତ ଭଦ୍ରମୁଖା ପିନ୍ଧିଥିବା ଗୋଟାଏ ନର ଶୈତାନ ମହାରାଣୀ, ସ୍ୱାମୀ ଶୁଣି ନିଅନ୍ତୁ ମୋର ଶେଷ ବାକ୍ୟ। ମୋ ସହିତ ଯିବାକୁ ଚେଷ୍ଟା କରିବନି। ଆଉ ମୋ ପରି ଏ କାର୍ଯ୍ୟ କରିବା ପାଇଁ ଯାହା ମୁଁ କରିଛି ସେଇଟା ଠିକ ନୁହଁ। ହେଲେ ମୁଁ କଣ କରୁଛି ଦେଖି ଯାଆନ୍ତୁ ମହାରାଣୀ। ମନରେ ଦୁଃଖ କରିବନି। ହଁ, ମନରେ ଦୁଃଖ କରିବନି। ବାଘା, এই অস্ত্র କଣ କରିବ ଆଜି? ମହାରାଣୀ, ସ୍ୱାମୀ ଅପା କାନ୍ଦି କାନ୍ଦି ମରିଗଲେ ବି ରାଜା ଆଉ ଫେରିବେନି। ସ୍ୱାମୀ ମତେ ଏକୁଟିଆ ଛାଡି ଚାଲିଗଲ ସ୍ୱାମୀ। ମୁଁ କଣ କରିବି? ଆପଣ ତ ସବୁ କ୍ଷେତ୍ରରେ ଭୁଲ କରିଛନ୍ତି, ଅନ୍ୟାୟ କରିଛନ୍ତି, ପାପ କରିଛନ୍ତି। ମୁଁ କଣ କରିବି ସ୍ୱାମୀ? ଆପଣ ନିଜକୁ ନିଜେ ଭୁଲ ବୁଝି ଅପମାନିତ ହୋଇ ନିଜେ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ। ଏଥିରେ କାହାର ଦୋଷ ନୁହେଁ, ଏ ଦୋଷ ହଉଛି ତୁମର। ଏ ଭଉଣୀ, ଅପା ଭାଙ୍ଗିଗଲା ମୋ ହାତରୁ ଶଙ୍ଖା।
লিভিগলা মমতাରୁ ସିନ୍ଦୁର ଏ ଅପା ଆଜି ଜଣେ ସ୍ୱାମୀ ପାଇଁ ଦୁଇ ଜଣ ସାଜି ଯିବା ବିଧବା। ଆଜି ମତେ ବିଧବା ସଜେଇ ଦେ ଭଉଣୀ, ମୋ ହାତର ଶଙ୍ଖା ଭାଙ୍ଗି ଦେ ଭଉଣୀ, ମୋ ମଥାର ସିନ୍ଦୁର ପୋଛି ଦେ ଭଉଣୀ, ମତେ ବିଧବା ସଜେଇ ଦେ ଭଉଣୀ, ମତେ ବିଧବା ସଜେଇ ଦେ। ଏ ଅପା ମତେ ଲୋକେ କଣ କହିବେ ଅପା, ଏ ଶଙ୍ଖ ସିନ୍ଦୁର ପିନ୍ଧି ମୁଁ କି ଲାଭ ପାଇବି? ଆପନା ମୁଁ ଯେତେ ଯାହା ହେଲେ ବି ମୁଁ ତାଙ୍କ ନାଁର ସିନ୍ଦୁର ପିନ୍ଧି ସାରିଛି। ଏ ଭଉଣୀ ଏ ଅପା ସିନ୍ଦୁର ଗାଢା ହେଉ ନା ଫିକା ହେଉ ମୁଁ ତାଙ୍କ ନାଁର ସିନ୍ଦୁର ପିନ୍ଧି ସାରିଛି। ଭଉଣୀ ମୁଁ ବି ସାଜି ଯିବି ବିଧବା। ଏ ଭଉଣୀ ତତେ ମୁଁ ବିଧବା ବେଶ ସଜେଇ ଦେଇ ପାରିବିନି ଭଉଣୀ, ତୁ ଗୋଟିଏ କୁଆରୀ କନ୍ୟା, ତୋ ଯୌବନ ଅଛି, ତୋ ବୟସ ଅଛି, ଆଉ ମୁଁ ତତେ ବିଧବା ସଜେଇ ଦେଇ ପାରିବିନି ଭଉଣୀ। ସେ ସିନ୍ଦୁର ଥିଲା ଫିକା ଭଉଣୀ, ଭଉଣୀ ତୁ ସ୍ୱାମୀ ସ୍ତ୍ରୀକୁ କ୍ଷମା କରିଦେ ଭଉଣୀ, ତତେ ଭୁଲ କାମ କରିଦେଇଛି। ଏ ଭଉଣୀ ପାରିବି ନିଶ୍ଚୟ ସେଇ ବାଘା ସହିତ ମୁଁ ତତେ ବିବାହ କରିଦେବି ଭଉଣୀ। ଏ କଥା କହୁଛ ଅପା? ଏ ବାଘା ରାଜମାତା ଆଜି ଦିନ ଠାରୁ ଏ ଚମ୍ପକଗଡ଼ର ରାଜ୍ୟ ସିଂହାସନ ତୋ ହସ୍ତରେ ଅର୍ପଣ କରିବି ବାଘା। এইটা কেবে সম্ভব নহল মা। জাতক গণনারে গুড়িয়ে লেখা ଥିଲା ଗୋଟାଏ ଦିବସ ପାଇଁ ଏଇ ବାଘାନା ହେଇଥାନ୍ତି କୁଆଡ଼େ ରାଜା। କିଛି ବା ମୁହୂର୍ତ୍ତ, କିଛି ବା ସମୟ, ତାପରେ ତ ସବୁ ସରିଯିବ ଲୋ ମା। ତେଣୁ ହି ରାଜମାତା, ମୋ ମାଙ୍କ ନାଁ ଥିଲା କହି, ଆଉ ଆପଣଙ୍କ ନାଁଟା ହେଉଛି ଯେତେବେଳେ ଚନ୍ଦ୍ରକାନ୍ତି, ଠିକ ମୋ ମାଟା ଆପଣଙ୍କ ଭଳି ଦେଖିବାକୁ ନିଶ୍ଚୟ ହେଇଥିବ ନା ଲୋ ମା। ତେଣୁ ହେ ମା, ଆପଣଙ୍କ ପରତ କାନି ଭିକ ମାଗୁଛି ଲୋ ମା, ଭିକ। ପିତା ମାତା ଛେଉଣ୍ଡ ଏଇ ଅନାଥ ଶିଶୁଟାକୁ ଯଦି ଏତିକି ଦୟା କରିଦେବେ ତାହେଲେ ଧନ୍ୟ ହେଇଯିବି ଲୋ ମା। ଦରକାର ନାହିଁ ମୋତେ ସେହି ରାଜସିଂହାସନ, କେବଳ ଆପଣଙ୍କ ପଣତ କାନି ହେଉଛି ମୋର ଆଶାର ଭରସା। ବାଘା ପାରିବେ ମା, ମୋତେ ଦେଇପାରିବେ? ବାଘା ଯାହା କହୁଛୁ ଠିକ କହୁଛୁ ରେ ଧନ।
तोते मो घंटे घंटे की ए पणत कानी रे रखी बाघा आउ तोते मो आदि दिन ठारो सम्मानित करिबे रे बाघा ଆପଣଙ୍କ ବଳଦକାରୀ ସାଜିବ ମୋ ଭାଇ ବଡ଼ ଦେଉଲର ପତିତ ପାବନ ନେତ ହେଲେ ଏ ମା କାଳ ବିଳମ୍ବ ନ କରି ବାହୁଡ଼ିବା ରାଜ ଉଆସ ମଧ୍ୟକୁ ରାଜାଙ୍କ ଅନ୍ତିମ ସଂସ୍କାର ବିଧି ବିଧାନ ସହିତ କରି ଖୋଜିବା ବାହାରିବା ନିମନ୍ତେ ରାଜକନ୍ୟା ଆଉ ସୁରଜ ତାହେଲେ ଚାଲନ୍ତୁ ନା ମା ଯିବା ମା तारे ठीक अछि बाघा ହଁ ଦେଖନ୍ତୁ ଦର୍ଶକ ସମାଜ ଭଦ୍ରମୁଖା ପିନ୍ଧିଥିବା ଗୋଟାଏ ସୈତାନ ଏହି ମଣିଷ ପାଇଁ ଏହି ଭିନ୍ନ ମଣିଷ ପାଇଁ ବାଘାରଣା ସାଜିଥିଲା ଗୋଟାଏ ଦୁରାଚାରୀ ହେଲେ ଶାସ୍ତ୍ରରେ ଲିପିବଦ୍ଧ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ ଆଉ ମଣିଷ ପ୍ରକୃତି मले टूटे मेरा नाम जपते जा राजा तेरा स्वाहा हो जाएगा केही भी जदि यही चंपकगढ़ राज्य को आखि पकई रपा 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 जगंगा नहीं हे भगवान मार्कंड पथ अनुकर्म करी मु एते दूर आसिली हेले कोठी भी मध्य पाइलिनी मो राजश्री संधान मु कौन करी केमिति करी पथ परि शांति अंगम रहलानी अदर्श हेले कुआड़े खोजेबी मु मो प्राण प्रिया राजश्री को यही राजश्री आसल प्रिया थरुटिए जीवन रे मते देखा दियो ए अरे तुम्हें कौन सतरे मते अधा रास्ते छाड़ी चली जीव ए प्रिया अरे तुम्हें सीना मते धक्का दे भूली जीव हेले मु जमारे भूली पारिबिनी लो आस आसल प्राण संगिनी थरुटिए मो नयन रे देखा दियो ए प्रिया आसुन आसलो आस राजश्री ए प्रिया आसल मत तुमको केते जे मु खोजुची केते मु खोजुची मो हृदय दाड़े से हृदय वेदना आसल प्रिया प्राण संगिनी सज सज भा नु जमा
আগসু নয়না মো প্রাণ অবিনা আগসু নয়না মো প্রাণ অবিনা প্রাণ সঙ্গিনী সজ সজ ভানু জমা আগসু নয়না মো প্রাণ অবিনা আগসু নয়না মো প্রাণ অবিনা রাজশ্রী দেখি দেখি তোর পছবি আখিরু হঠাতি যাଉଛି ମୋ আলো প্রিয়া প্রিয়া দেখি দেখি তোর পছবি আখিরু হঠাতি যাଉଛି ମୋ ভিজি কাইয়তুলো কাইয়তুলো ମୋ ପ୍ରାଣ ପ୍ରିୟସୀ ହୀରା ନବିନା ଆଲୋଚୁ নয়না মো প্রাণ নবিনা আগছু নয়না মো প্রাণ নবিনা আগছু নয়না মো প্রাণ নবিনা এ প্রিয়া আরে তুমি কোন সত্যরে মতে ভুলি গলনি আসল প্রিয়া ए मरिबा पाई जाउथिबा जीवनटाकू थरुटे देखिबा पाई आस ए अरे तुमरी पाई मु केते जे आकुल केते जे व्याकुल होई खोजुची से कथा मो हृदय जाने आलो प्रिया आसो ए जळुथिबा नियाटाकू थरुटे शांत करिबा पाई आसलो प्रिया धर्मपिता ए धर्मपिता आपण सतरे मो पाखक फेरी आसीचंती धर्मपिता धर्मपिता आपण पर मते निजे ही कहिथिले जे मो फेरीबा सत्ते तोर से प्राण प्रिय राजश्री को तो पाखक मो नेकी आसीबी बोली हेले काई कोटी अथते मो प्राण प्रिय राजश्री कुह धर्मपिता कुह ए धर्मपिता धर्मपिता अरे पाउचे पर मु तुम हस्तरे देथिली मो प्राण प्रिय राजश्री को खोजी आनी माने मनते हेले आज मते आनी पुनी थर फेरे दउछ ए धर्मपिता मु जाने धर्मपिता मु जाने ए धर्मपिता अरे राजश्री को तुमको पिता कोटी बाद ए सारी थिबे आ राजश्री मते मते न पाइबारु कोटी बाहे हे सारी थिबे हेले धर्मपिता
सत कथाटा है जे मु राजश्री बिना बंची पारिबिनी धर्म पिता मु जमारे बंची पारिबिनी। अरे राजश्री जदि मो जीवन रे न मिलिले ताहेले आ जीवन रखी लाभ कौन? धर्म पिता आज मु एठी एक क्षणे मो प्राण हारी देवी। धर्म पिता एक क्षणे मो आत्महत्या करी देवी। हे धर्म पिता मुझे बुझेबार मान कौन? धर्म पिता कौन कर धर्म पिता? छाड़ तुम हाथ छाड़ धर्म पिता मत काटुची। मु सत को धर्म पिता मत काटिलानी तुम हाथ छाड़। ए धर्म पिता अरे कि तुम्हारी पागलामी छाड़ धर्म पिता तुम हाथ छाड़। राजश्री राजश्री तुम्हें सतरे फेरी आस मत विश्वास करू ना। अरे विश्वास मु करी क्या मो जीवन रे तुमको अनेक खोजी प्रिया। प्रिया भल प्रिया ये प्रिया अरे मु मध्य तुमको अनेक जगह खोजी फिर तुम्हें जाए कोठी थिला। अरे तुम्हें तो भल भाव जानी से दिन से पापिष्ट बाघराणा मते बंधन रे बांधि नहीं से अघंच मध्य मारिदेवा पाई चेष्टा करुथिला। विपद काल रे आसी ए धर्म पिता मो प्राण बंचई देले। आ ए धर्म पिता पाई मु आज नुआ जीवन फेरी पाइथिलो। मु भी तुमको न पाई आत्महत्या करबा पाई जाउथिली तपर से धर्म पिता मते बंचई। चल चल राजश्री तोते मो सूरज पाखु नेकी जीवी से कहि मते आज याडी तुम पाखरे मते छीडा करछंती। आमर चलंत ठाकुर होचंती धर्म पिता। ए धर्म पिता पाई आमे पुणी थरे एकाठी हे पारिछुलो। हल प्रिया नहले आज के आम जीवन जे कौन होता सेटा विधाता ही जना। हल प्रिया ए बड़ माटे कौन कहीगला
ତାଙ୍କ କଥାଟି ଆମକୁ କହିବାକୁ ପଡ଼ିବ। ପାଲେଶ୍ୱର ଭାଇ এই କଳାରେ ଅତ୍ୟନ୍ତ ଖୁସି ହୋଇ 60 ଟଙ୍କା ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁଙ୍କୁ ଆମ କଳାନୁଷ୍ଠାନ ତରଫରୁ ବିଶେଷ शुभेच्छा ज्ञापन कलु। ए प्रिया सतरे आज तो आम खुशी अतिथि, आज आम मेलन अतिथि। ए तुमको पाई मते जेमिति लागुची मो जीवन रे स्वर्गर सुख पाई जाइछि। सतरे हां लो प्रिया। ए प्रिया हां ताहले से मो देइथिबा उपहार अरे हां हां तुमे रखिछ ना कोठी फुपाड़ी देइछ। ए प्रिय कथा देई कण मु कोठी खपाड़ी देबी। ए देखो मु साइति ही रखिছিলো, आज मु तुम हस्तर पिंधे देउची। आ से दिन मु तुमको कथा देइथिली तुमको ए पाउजीटा पिंधे मो घर को बधु भेषरे सजाई नेबी बोली। आज से दिनटा आसी जाइছিলো। ए पाउजी तुम हस्तर तुम पादरे पिंधे मो घर को नै जीबी लाल टुकुटुकु साधव बहु सजाई। अरे तुम्हें पर मो छाती स्पंदन आ तुम्हें जदि कहब आ मु किछि कहबेनी। अरे निश्चय कहबी तुम्हें सुनिबा को चाह चले प्रिया। ए अरे ठीक अछि लो राजश्री जीवन पन्था रहिला बंधु बांधवी मोरा। हेलो प्रिया आधार देई बांधिल तुमे प्रेम डोर। ए प्रिया शुणी पारुछ ना। ए जीवन बंधा रहिला बंधु बांधवी मोर। आधार देई बांधिल तुमे प्रेम डोर। कथा दौच मुही केबे भूलिबी नाही। कथा दौच मुही भूलिबी नाही। साथी होई रहिथिबी जुगत मिली गला साथी मोरा। ओ तोर मोर जोड़ी सुंदर। अरे एमती तुम दूरे जाओ कहीं
ସତରେ ଦୂରେଇ ଯାଉନ ତ ନା ଏ ପ୍ରିୟା ହୁଁ ଶୁଣିପାରୁଛ ହଁ କୁହ ଆଗେ ଥିଲୁ ଦୂରେ ଦୂରେ ଏବେ ପାଖାପାଖି ଏବେ ପାଖାପାଖି ଏତେ ଦିନ ପରେ ଆଜ ଦେଖା ଦେଖି ଆଜ ଦେଖା ଦେଖି ଥିଲୁ ଦୂରେ ଦୂରେ ଏବେ ପାଖାପାଖି ଏତେ ଦିନ ପରେ ଆଜ ଦେଖା ଦେଖି ଆଜ ଦେଖା ଦେଖି ଏ ମୋର ତ ଖୋଜୁଥିଲା ମୋର ମଣିଷ ପାଖେ ଆଜି ଛୁଇଁ ଗଲା ପ୍ରେମର ପରଚ କଥା ଦଉଛି ମୁହିଁ କେବେ ଭୁଲିବି ନାହିଁ କଥା ଦଉଛି ମୁହିଁ ଭୁଲିବି ନାହିଁ ସାଥୀ ହୋଇ ରହିଥିବା ସାତ ଜନ୍ମରା ମିଳିଗଲା ସାଥୀ ମୋର हेलो प्रिया ହଁ ପ୍ରିୟ ଜାଣିଛ ହୁଁ ଆଜି କି ଦୀର୍ଘ ଦିନ ହେଇଗଲା ଆମେ ଅଲଗା ଅଲଗା ହୋଇ କେବେ ହେଲେ ମଧ୍ୟ ଆମର ସେଇ ରାଜବାସକୁ ଫେରି ନଥିଲୁ ହଁ ହଁ ଏଣୁ ମୋ କହିବା କଥା ହଁ ଆଜି ଆମେ ଆମର ବାପା ମା କେମିତି ଅଛନ୍ତି ସେଇ ରାଜମହଲକୁ ଯାଇ ଦେଖି ଆସିବାକୁ କହୁଛି ମୁଁ ଚାଲ ତେବେ ତାହେଲେ ଠିକ ଅଛି ରେ ପ୍ରିୟା ରାଜଶ୍ରୀ ସୁର ଆଲୋ ମା ମୋ ପାଖକୁ ଆ ରାଜଶ୍ରୀ ସୁର ତୁମେ ଦୁଇ ଜଣ ଭଲରେ ଅଛ ତ ହେଲେ ହଁ ମା, ମା ହଁ ଆମେ ଭଲରେ ଅଛୁ ରାଜଶ୍ରୀ ସୁର ଆଜି ତୁମ ଦୁଇ ଜଣଙ୍କୁ ମୁଁ ବିବାହ କରିଦେବି ରାଜଶ୍ରୀ ମା ହଲୋ ମା ଠିକ ଅଛି ତେବେ ତୁମେ ମତେ ଆଜି ଏକ ହାତରୁ ଦି ହାତ କରିଦେବ ହଲୋ ମା ଠିକ ଅଛି ମା